ଭକତ ଡୋରିରେ ବନ୍ଧା ଭାବ ବିନୋଦିଆ କାଳିଆ ସାଆନ୍ତ ଭକ୍ତ ପାଇଁ ନା ତା ପାଖରେ ଅଛି କିଛି ଜାତି ନା କିଛି ଗୋତ୍ର କେବଳ ଭାବ ହିଁ ଭାବ ସେଇ ଭାବ ଟିକକରେ ଯିଏ ତାକୁ କିଣିପାରିଲା ତୁ ତ ଭକତ ଭାବରେ ତୁ ତ ଭକ୍ତ ଜୀବନ ଧନ ଏଇ ଭାବପୂର୍ଣ୍ଣ ଜଣାଣର ରଚୟିତା ଭକ୍ତ ସାଲବେଗ କହିବାକୁ ଗଲେ ଜାତିରେ ସେ ଯବନ ହେଲେ ଭାବରେ ସେ ଜଗନ୍ନାଥଙ୍କ ପ୍ରେମରେ ବନ୍ଧା କାୟ ମନ ବାକ୍ୟରେ ସେ ଜଣେ ସଚ୍ଚା ଜଗନ୍ନାଥ ଭକ୍ତ ଆଜିର ଏହି ପାବନ ମୁହୂର୍ତ୍ତରେ ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମରେ ଭକ୍ତ ସାଲବେଗ ଭକ୍ତ ଆଉ ଭଗବାନ ସତେ ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରସ୍ପର ପରସ୍ପରର ପରିପୂରକ ନା ଭଗବାନଙ୍କ ବିନା ଭକ୍ତର ସ୍ଥିତି ନା ଭକ୍ତ ବିନା ଭଗବାନଙ୍କର ମହିମାକୁ ବଖାଣି ହୁଏ ଆଉ ଜଗନ୍ନାଥଙ୍କ ସହିତ ଏମିତି ଅନେକ ଭକ୍ତଙ୍କର କାହାଣୀ କିନ୍ତୁ ଆଜି ଆମେ ଯାଉଛେ ଜଣେ ପରମ ଭକ୍ତ ଯିଏକି ଜାତିରେ ଯବନ ହେଲେ ବି ଜଗନ୍ନାଥଙ୍କର ଅତି ଆପଣାର ସେ ହେଉଛନ୍ତି ଭକ୍ତ ସାଲବେଗ ଆସନ୍ତୁ ଆଜି ଦର୍ଶନ କରିବା ସାଲବେଗଙ୍କ ପୀଠକୁ ବାପ ମୋ ମୋଗଲ ରାଜ ମା ମୋ ବ୍ରାହ୍ମଣୀ ଜାତିରେ ଯବନ ଛାର ଆହେ ଦିନମଣି ଆହେ ଦିନମଣି ଏମିତି ଅନ୍ତରତମ ନିବେଦନକୁ ସମର୍ପି ଦେଉଥିଲେ ଶ୍ରୀରଙ୍ଗା ଚରଣ କମଳ ତଳେ ବାରମ୍ବାର ଜଗନ୍ନାଥ ସଂସ୍କୃତିର ଜଣେ ବରେଣ୍ୟ ଭକ୍ତ ଇତିହାସ ତ ଅନେକ କଥା କହେ ସେ ଜାତିରେ ଯବନ ହେବା ପଛରେ ବି ଅନେକ କାହାଣୀ ରହିଛି କାରଣ ସେ ସମୟ ଥିଲା ମୋଗଲ ସାମ୍ରାଜ୍ୟର ସମୟ ଓଡ଼ିଶା ବି ମୋଗଲଙ୍କର ଅଧୀନରେ ଥିଲା ଆଉ ସେ ମୋଗଲମାନେ ଯେତେବେଳେ ଶ୍ରୀକ୍ଷେତ୍ରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲେ ସେଇଠି ଶୁଭାରମ୍ଭ ହୋଇଥିଲା ଏ କାହାଣୀ ବା ଏ ଭକ୍ତଙ୍କର ପ୍ରତିଷ୍ଠାର କଥା ଘର ହେଉଛି ସେଇ ଘର ଯେଉଁ ଘରେ ଜୀବନର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲେ ଭକ୍ତ ସାଲବେଗ ନିଜ ପିତାଙ୍କର ଶିକୁଡ଼ିରୁ ମୁକ୍ତ ହୋଇ ଗୋଟେ ଧର୍ମରେ ରହି ମଧ୍ୟ ଯେ ସମଗ୍ର ଜଗତର ସ୍ରଷ୍ଟା ବୋଲି ତାଙ୍କୁ ସ୍ୱୀକାର କରି ସେ ଧର୍ମର ଅନେକ ଉର୍ଦ୍ଧ୍ୱରେ ବୋଲି ବିଶ୍ୱାସ କରି ବିଶ୍ୱାସର ସହିତ ଭଗବାନଙ୍କୁ ବାନ୍ଧିବା ପାଇଁ ପ୍ରଭୁଙ୍କର ନାମ କୀର୍ତ୍ତନ କରି କରି ପହଞ୍ଚିଥିଲେ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଆଉ ଏଇ ସ୍ଥାନ ହେଉଛି ତାଙ୍କର ମାମୁଁ ଘର ଆଉ ଏଇଠି ଅନ୍ତିମ ପର୍ଯ୍ୟାୟରେ କିଛି ଦିନ ଅତିବାହିତ କରିଥିଲେ ଭକ୍ତ ସାଲବେଗ ଏଇଠି ନିଜର ଜରା ବ୍ୟାଧି ଯନ୍ତ୍ରଣାରେ ଜର୍ଜରିତ ଶରୀରକୁ ମୁକ୍ତି ପାଇବା ପାଇଁ ଜଗନ୍ନାଥଙ୍କୁ ଆରାଧନା କରିଥିଲେ ଅନ୍ତରର ସହିତ ଆଉ ପରିଶେଷରେ ଜଗନ୍ନାଥଙ୍କ ସହିତ ଏକୀଭୂତ ହେବାର ପଥକୁ ପ୍ରଶସ୍ତ କରିବାରେ ସମର୍ଥ ହୋଇଥିଲେ ଯବନ ଭକ୍ତ ସାଲବେଗ ସାଲବେଗଙ୍କ ଦ୍ୱାରା ପ୍ରତିଷ୍ଠିତ ସେଇ ପତି ତପାବନ ସେଇ ନୃସିଂହ ଗୋସେଇଁ ସେଇ ଶାଳଗ୍ରାମ ଏବେ ବି ପୂଜା ପାଉଛନ୍ତି ସେଇ ପାରମ୍ପରିକ ରୀତିରେ ସେବେଠାରୁ ଏଯାବତ୍ ସେ ମହିମା ଆଜି ବି ରହିଛି ତାଙ୍କ ଗାଧୁଆ ପାଣିକୁ ପାଇଦେଲେ ଶରୀର ଆରୋଗ୍ୟ ହୋଇଯାଏ ହଇଜାରୁ ବାଡ଼ିରୁ ଏମିତି ଅନେକ ରୋଗରୁ ଦାଣ୍ଡ ମୁକୁନ୍ଦପୁରର ପ୍ରବେଶ ପଥରେ ରହିଛି ଏହି ସୁନ୍ଦର ପୋଖରୀ ଯାହାର ନାଁ ହେଉଛି ବଡ଼ ପୋଖରୀ ଆଉ ଏ ବଡ଼ ପୋଖରୀରୁ ଆରମ୍ଭ ହୋଇଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ବହୁତ ବଡ଼ ଭକ୍ତଙ୍କର ଅନନ୍ୟ କାହାଣୀ କାରଣ ଏଇଠି ସ୍ନାନ କରୁଥିଲେ
सालबेगंकर माता अति कम बयस युवा अवस्था से वैधव जोग को प्राप्त करते से रूपसी तरणी जिते बड़े ये गाधु थे जाति ब्राह्मणी थे तेणु बहु संकोचर सहित पारंपरिकतार सहित निजकु वस्त्र आच्छादित कर संतर्पण स्नान कला बेले बाटती जाते तत्कालीन मोगल साम्राज्यर वरिष्ठ पदाधिकारी जी ए सुंदरी तरुणी रूप जौवन प्रलोभित हो आपणार कर सब प्रकार चेष्टा को आपण नहीं आए लालबेग रूपसी तरुणी विधवा ब्राह्मणी को आपणार कर सब प्रकार प्रचेषार विफल होगापर लालबेग प्रयोग करते क्षमता जोरजार मुलकतार नीति रे जबरदस्त यही बड़ पोखरी कूलर दिने से विधवा ब्राह्मणी को उठे निगला प्राण संगिनी रूपातरित कले मुसलमान लालबेग तेरे परवर्त अवस्था लालबेग पर जड़े मुसलमान संप्रदायर बरेण्य व्यक्ति एवं ये ब्राह्मणी औरसु जत हेले सालबेगंक परी जड़े महान भक्त सत जमी सालबेगंक सृष्टि पछरे महाप्रभुंकर ए लीला रचना करिवार थिला जे मु श्रीक्षेत्र रही श्रीक्षेत्र नाथ नुहे बरम समग्र जगतर नाथ जगन्नाथ से समग्र जाति धर्म वर्ण संप्रदाय निर्विशेष मु समस्त को कलाकृत करि पारे जी मो चरण रे शरण निए जगबंधु हे गोसाई मोह जीवा जाए मोह जीवा जाए नंदी घोषे थिब रही जगबंधु हे गोसाई भक्तर आकुल निवेदन रे नंदी घोष रथ आगको अग्रसर हो नाला बलगंडी थे अटकीगला प्रभुंकर रथ भक्त चली चली आसिले प्रभुंकर से ही पवित्र नंदीघोषे हाथ मारिदे आ प्रभुंकर परम ब्रह्म जगन्नाथ रथ गुंडीचा बाड़ी को धाई जाइला आमे देखुथिले आजि भक्त सालबेगंक चरित्र।